ଏତେ ଦିନ ଧରିକି ଆପଣମାନେ ସେବାରେ ଥିଲେ, ଦୈତାପତି ସେବକ ହିସାବରେ ଶ୍ରୀଅଙ୍ଗ ଲାଗି ଯେଉଁ ଜିନିଷ ରହିଛି ମହାପ୍ରଭୁଙ୍କର ତାକୁ ଆଣିଛନ୍ତି, ଆଜି ରାଜାଙ୍କ ପାଖରେ ସୁସ୍ଥତାର ଖବର ପହଞ୍ଚାଇଛନ୍ତି, କ'ଣ ଏସବୁ ପୁରା ପୁରା ପରମ୍ପରାଟା କ'ଣ? ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ପରମ୍ପରା ରହିଛି, ନୀତିକ୍ରାନ୍ତି ରହିଛି, ସେଥିମଧ୍ୟରୁ ଆଜି ଦ୍ୱାଦଶୀ ତିଥି ଅନ୍ୟତମ। ଏହି ଦେବସ୍ନାନ ପୂର୍ଣ୍ଣିମା ଠାରୁ ତିନି ଠାକୁର ଅନବସର ଗୃହରେ ପ୍ରବେଶ କରନ୍ତି। ସେଠାରେ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ କାର୍ଯ୍ୟ ଏ ଦୈତାପତି ସେବାୟତମାନେ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କର ସେଠି ସୁସ୍ଥ ହେବାର ଉପଚାର ମଧ୍ୟ ପଞ୍ଚମୀ ତିଥିଠାରୁ ଆରମ୍ଭ କରାଯାଏ। ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ ଗଜପତି ମହାରାଜଙ୍କ ଶ୍ରୀନହରକୁ ମହାପ୍ରଭୁ ନିଜେ ଦୈତାପତିମାନଙ୍କର ହାତରେ ପଠାଇଛନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ଆଦେଶ, ମହାପ୍ରଭୁଙ୍କର ସନ୍ଦେଶ ଯେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଗାମୀ ଘୋଷଯାତ୍ରାରେ ଭକ୍ତମାନଙ୍କ ପାଖକୁ ନିଜେ ପାଛୁଟି ଆସିବା ପାଇଁ ମହାପ୍ରଭୁ ଆନନ୍ଦିତରେ ବସିଛନ୍ତି ଏବଂ ମହାପ୍ରଭୁଙ୍କର ଏହି ସୁସ୍ଥ ଖବର ଗଜପତି ମହାରାଜ ଯେ ଆଦ୍ୟ ସେବକ ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ତାଙ୍କ ପାଖକୁ ନିଜେ ପ୍ରଭୁ ପଠାଇଛନ୍ତି ଯେ ପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ଆଗାମୀ ଘୋଷଯାତ୍ରାରେ କିପରି ମହାପ୍ରଭୁ ନିଜେ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ ତାହା ଏହି ପ୍ରଥମ ସୂଚନା। ଦ୍ୱାଦଶୀର ଯେହେତୁ ତିଥି ରହିଛି, ୟାପରେ ଆଉ ସବୁ କ'ଣ ରହିଛି, ଯେମିତି ଘୋଡ଼ା ଲାଗି ରହିଥାଏ? ଅନବସର 15 ଦିନ ମହାପ୍ରଭୁଙ୍କର ଅତି ଗୁପ୍ତ ଭାବରେ ଦୈତାପତି ସେବାୟତମାନେ କରିଥାନ୍ତି ଯେ ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ, ପରେ ପରେ ରାତ୍ର ସମୟରେ ମହାପ୍ରଭୁଙ୍କର ଘଣା ଲାଗି ପାଇଁ ଦୈତାପତିମାନେ ପ୍ରବେଶ କରିବେ ଏବଂ ଘଣା ଲାଗି ସାରି ସମସ୍ତ ଗୁପ୍ତ କାର୍ଯ୍ୟ ଶେଷ ହେବା ପରେ ଦତ୍ତମହାପାତ୍ରମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ବନକ ଲାଗି କରାଯିବ। ପରେ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଘୋଷଯାତ୍ରା ଅନୁଷ୍ଠିତ କରାଯିବ। ଆପଣମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ ଗଜପତି, କେମିତି ସୁରୁଖୁରୁରେ ରଥଯାତ୍ରା ହେବ, କ'ଣ ସବୁ ବିଶେଷ କରି ଆଲୋଚନା ହେଲା, କାହା ଉପରେ ସବୁ ଗୁରୁତ୍ୱ ଦିଆଯିବ? ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଏହି ଆଦେଶ ଗଜପତି ମହାରାଜଙ୍କ ପାଖକୁ ଆସିଥିଲା ଏବଂ ଗଜପତି ମହାରାଜ ଦୈତାପତିମାନଙ୍କ ସହିତ କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ନୀତିକାନ୍ତି ଅତି ଶୃଙ୍ଖଳ ସହିତ ହୋଇପାରିବ, ଭକ୍ତମାନେ ଅତି ଆନନ୍ଦର ସହିତ ପ୍ରଭୁଙ୍କ ରଥଯାତ୍ରା ଉପଭୋଗ କରିପାରିବେ ସେହି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ସବୁଠୁ ବିଶେଷ ଯେ ଚଳିତ ବର୍ଷ ରଥଯାତ୍ରା ଏକ ଭିନ୍ନ ଧରଣର ରଥଯାତ୍ରା, ଯାହାକି ପ୍ରାୟ 53 ବର୍ଷ ପରେ ଏହି ବର୍ଷ ଆସିଛି ଏବଂ ସମସ୍ତେ ତାହାକୁ ଦେଖିବା ପାଇଁ ମଧ୍ୟ ବ୍ୟାକୁଳ ଏବଂ ସମସ୍ତ ସେବାୟତମାନେ ଙ୍କର ସହଯୋଗ ରହୁଛି। ଦୈତାପତିମାନଙ୍କର ପ୍ରମୁଖ ଭୂମିକା ଥିଲେ ମଧ୍ୟ ସେ ସମସ୍ତ ସେବାୟତମାନଙ୍କର ସହଯୋଗ ଲୋଡ଼ୁଛି ଏବଂ କିପରି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ସମସ୍ତେ ସାମିଲ ହୋଇ ମହାପ୍ରଭୁଙ୍କ ଯାତ୍ରା ଅତି ଶୃଙ୍ଖଳ ରୀତି ସହିତ କରିବେ ତାହା ମଧ୍ୟ ପୁଙ୍ଖାନୁପୁଙ୍ଖାନ ଆଲୋଚନା ଚାଲିଛି। ଆପଣ କହୁଥିଲେ 1909ରେ ହୋଇଥିଲା, 1971ରେ ହୋଇଥିଲା, ପୁଣି ଏକ ସଂଯୋଗ ପଡ଼ିଛି 2024ରେ ହେବ, ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ ଯେ କିପରି ଭାବରେ ଶୃଙ୍ଖଳିତ ନୀତି ହେବ ଏବଂ ଯାହା ନୀତି ନିର୍ଘଣ୍ଟ ହୋଇଛି ସେହି ଅନୁସାରେ ହେବ। ଶ୍ରୀମନ୍ଦିର ପ୍ରବେଶ ଗୋଟିଏ ଏପଟରେ ବାରଣ ରହିଛି ଭକ୍ତମାନଙ୍କର, ତେଣୁ ଆପଣମାନେ କେମିତି ନୀତିକାନ୍ତିକି ଆଗକୁ ନେବେ ଏବଂ ଯେଉଁ ଟାଇମ୍ ରହିଛି ରଥ ଟଣାର ଟାଇମ୍ ରହିଛି ସୁରୁଖୁରୁରେ ସେ କାମ ହେବ ଏବଂ ତା ପରଦିନ ପୁଣି ରଥ ଟଣା ରହିଛି? ମହାପ୍ରଭୁଙ୍କର ନୀତିକ୍ରାନ୍ତି ମନ୍ଦିର ପ୍ରଶାସନ ତରଫରୁ ଗୋଟେ ନିର୍ଦ୍ଧାରିତ କରାଯାଇଥାଏ, କିନ୍ତୁ ସମସ୍ତ କାର୍ଯ୍ୟ ଆମେ ପିଲାବେଳୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ କରୁ ସମସ୍ତ ସମୟ ମହାପ୍ରଭୁଙ୍କ ଉପରେ ହିଁ ଥାଏ। ସମୟ ନିର୍ଦ୍ଧାରିତ ହେଲେ ମଧ୍ୟ ତା'ର ବହୁତ ଆଗୁଆ ମଧ୍ୟ ମହାପ୍ରଭୁ ଯଦି ଚାହିଁବେ ସମସ୍ତ କାର୍ଯ୍ୟ ହୋଇପାରିବ, କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟେ ଦିନ ହୋଇଥିବାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ବାରଣ କରାଯାଇଛି, କାରଣ ମହାପ୍ରଭୁଙ୍କର ଯଦି ଭକ୍ତ ଦର୍ଶନ କରିବେ ତାହେଲେ ନୀତିକାନ୍ତିରେ ବାଧା ସୃଷ୍ଟି ହେବ, ତେଣୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରି ଯେପରି ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କୁ ଘୋଷଯାତ୍ରାକୁ ନିଆଯିବ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଦେଖୁଥିଲେ କୀର୍ତ୍ତିଦାସ ମହାପାତ୍ର ରହିଥିଲେ, ସୂଚନା ଦେଉଥିଲେ ଯେ ଆଜି ଯେତେବେଳେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଶ୍ରୀନଗର ଆସିଛି, ଶ୍ରୀନଗରରେ ଗଜପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଦୈତାପତି ସେବକମାନେ ଏବଂ 1909-1971 ପରେ ଇଏ ଗୋଟିଏ ବିରଳ ସଂଯୋଗ ପଡ଼ିଛି 2024ରେ ଯେ ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ନବଯୌବନ ଶ୍ରୀଗୁଣ୍ଡିଚା ରହିଥିବାରୁ ଏଥରକ 2 ଦିନ ବିଶିଷ୍ଟ ହେବ ରଥଯାତ୍ରା, ଏବଂ ଯେତେବେଳେ ରଥ ଗୋଟିଏ ଅଟକି ଯାଏ ଦ୍ୱିତୀୟ ଦିନକୁ ଯାଇଥାଏ ରଥ ଟଣା, କିନ୍ତୁ ଏଥର 2 ଦିନ ହେବ ବୋଲି ଆଗୁଆ ନୀତି ଅନୁସାରେ ହିଁ ସୂଚନା ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁକି ଇଏ ଗୋଟେ ଉତ୍ସାହ ରହିବ ଯେ କିଭଳି ଭାବରେ ନୀତି ଶୃଙ୍ଖଳିତ କରାଯିବ, ସମସ୍ତଙ୍କ ପାଇଁ ଗୁରୁ ଦାୟିତ୍ୱ ରହିବ ଏବଂ ମହାମୟ ରାଷ୍ଟ୍ରପତି ଯେହେତୁ ଯୋଗ ଦେବେ ତେଣୁ ପ୍ରାରମ୍ଭିକ ଯେଉଁ ରହିଥିଲା ପ୍ରସ୍ତୁତି ମଧ୍ୟ ଗୋଟିଏ ପଟରେ ସରିଛି। ଗଜପତି ମଧ୍ୟ ନିଜେ ସୂଚନା ଦେଉଥିଲେ ଯେ ମହାମହିମ ରାଷ୍ଟ୍ରପତି ଯେହେତୁ ରହୁଛନ୍ତି ବିଶେଷ ଭାବରେ ଏ ଉପରେ ଧ୍ୟାନ ଦିଆଯିବ। ଅନ୍ୟପଟରେ ଏଥରକ ଯେଉଁ ଚଳିତ ରଥଯାତ୍ରାରେ ଯେହେତୁ 5 ତାରିଖ ଠାରୁ ରତ୍ନ ଭଣ୍ଡାର ତଦାରଖ କମିଟି ଯେହେତୁ ବସୁଛି ଜଷ୍ଟିସ୍ ଅରିଜିତ ପସାୟତଙ୍କ ନେତୃତ୍ୱରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।